ପୁରୀ ସହରର ଚଳଚଞ୍ଚଳ ରାସ୍ତା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମ ପ୍ରତିନିଧି ଯିବାବେଳେ ହଠାତ୍ ନଜର ପଡ଼ିଲା ରାସ୍ତା କଡ଼ରେ ଧାରଣାରେ ବସିଥିବା ଜଣେ ମହିଳାଙ୍କ ଉପରେ। ସାଙ୍ଗରେ ବୁଢ଼ା ବାପା ମା, କାନ୍ଥରେ ନ୍ୟାୟ ପାଇବାକୁ ଲଗାଇଛନ୍ତି ବ୍ୟାନର। ଆନ୍ଦୋଳନର କାରଣ ପଚାରିବାରୁ ଆମ ପାଦ ତଳୁ ସତରେ ମାଟି ଖସି ଯାଇଥିଲା। ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ଗରିବଙ୍କ ପାଇଁ ନ୍ୟାୟ ଯେ ସତରେ ଏତେ ଶସ୍ତା ହୋଇପଡ଼ିଛି, ନିଜେ ନ ଶୁଣିଲେ ଆପଣ ବିଶ୍ୱାସ କରିବେ ନାହିଁ। ଏଠି ଆମ ପାଖରେ ଜଣେ ଭଉଣୀ ଅଛନ୍ତି, ସିଏ ଏଠି ଷ୍ଟ୍ରାଇକ୍ରେ ବସିଛନ୍ତି। ଦେଖନ୍ତୁ, ଏସ୍ ପି ଅଫିସ୍ ସାମ୍ନା, ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ। ଆମେ ତାଙ୍କ ସାଙ୍ଗେ କଥା ହେବା, କ'ଣ ତାଙ୍କର ଅସୁବିଧା ହେଇଛି। ଭଉଣୀ, କ'ଣ ହେଇଛି? ଆପଣ କେଉଁଠୁ ଆସିଛନ୍ତି? ଆଜ୍ଞା, ମୋ ନାଁ ହେଉଛି ରଶ୍ମି ପାଢ଼ୀ, ମୋ ବାପାଙ୍କ ନାଁ ତପନ ମୋହନ ପଟ୍ଟନାୟକ। ମୁଁ କୃଷ୍ଣପ୍ରସାଦ ବ୍ଲକ ମାଲତୀ ଗ୍ରାମ ପଞ୍ଚାୟତରୁ ଆସିଛି। ମୋର ଆଜ୍ଞା କହିନି, ମୋ ବାପା 1996 ମସିହା ଠାରୁ ପାଗଳ। ମୋ ଘର ବାଡ଼ି ଜମି ତୋଟା ସବୁକିଛି ସଞ୍ଜୟ ଦାସ ବର୍ମାର ଲୋକମାନେ ଅକ୍ତିଆର କରି ରଖିଛନ୍ତି। ଆଜ୍ଞା, ମୋ ଘରଟିକି ଦୀର୍ଘ 4 ବର୍ଷ ହେଲା ସେମାନେ ନେଇଯାଇଛନ୍ତି। ମୁଁ ଯେତେବେଳେ ଏସବୁର ପ୍ରତିବାଦ କଲି କି ଏ ଘରଟି ମୋର, କାହିଁକି ନେଇଛନ୍ତି, ମୋ ବାପା ଜଣେ ପାଗଳ, ଆଜ୍ଞା ସଞ୍ଜୟ ଦାସ ବର୍ମାର ଲୋକ ତାର ଗୋଟେ ନରୁ ଦଳେଇ ବୋଲି ଅଛନ୍ତି, ସିଏ କହିଲେ ନା, ତୁ ଏଇଠି କିଛି କହିପାରିବୁ ନାହିଁ। ଆମ ସାହିରେ ସମସ୍ତେ ଏଜୁକେଟେଡ଼ ପର୍ସନ୍, କିନ୍ତୁ ଫିର୍ ବି ମୋତେ ଯେହେତୁ ସଞ୍ଜୟ ଦାସ ବର୍ମା ଲୋକ ସେମାନେ, ଆଜ୍ଞା ସେମାନେ ବହୁତ ପ୍ରଭାବଶାଳୀ ବୋଲି ମୋତେ ବହୁତ ଦାବି ଦେବାକୁ ଚେଷ୍ଟା କଲେ ଏବଂ ମୁଁ ଏହାର ପ୍ରତିବାଦ କରିବାରୁ ଆମକୁ ନିଆଁ ପାଣି ବାସନ୍ଦ କଲେ। ଆମକୁ ଗାଁରେ ବି କାଢ଼ିଦେଲେ, ଘରେ ବର୍ତ୍ତମାନ ପାଇଁ ରଖେଇ ଦେଉନାହାନ୍ତି। ଘରେ ଦରକାର ପଡ଼ିଲେ କହୁଛନ୍ତି ସେମାନେ ଆମେ ନିଆଁ ମାରିଦେବୁ। ଆଜ୍ଞା, ଆମ ଘରୁ ଲକ୍ କରିଦେଲେ, 5 ତାରିଖ ଦିନ ଲକ୍ କରିଦେଲେ। ଏବେ ଆମେ ବାର ଗତ ଗତ ମାସ 5 ତାରିଖରେ? ଏଇ ମାସ 5 ଏଇ ତାରିଖ। 5 ତାରିଖ? ଆଜ୍ଞା। ଆଜ୍ଞା। 6 ତାରିଖ ଦିନ ବାଧ୍ୟ ହେଇକି ଆମେ ଜିଲ୍ଲାପାଳଙ୍କ ଅଫିସରେ ଆସିକି ଧାରଣା ଦେଲୁ। ଆଜ୍ଞା, ରହିବୁ କୋଉଠି ଆମକୁ ଯେତେବେଳେ ଲକ୍ କରିଦେଲେ? ଆଚ୍ଛା, ଯେତେବେଳେ ଆପଣଙ୍କୁ ଆପଣଙ୍କ ସାଙ୍ଗେ ଏଇ ପ୍ରକାର ବ୍ୟବସ୍ଥା ଅବ୍ୟବସ୍ଥା ହେଲା, ଆପଣ ପ୍ରଥମେ ଆପଣ ପୋଲିସ ଷ୍ଟେସନ ଗଲେନି? ଆଜ୍ଞା, ମୁଁ ବର୍ଷେ ହେଲା ପ୍ରଶାସନକୁ ଜଣାଉଛି କି ମୋତେ ଏଇ ବ୍ୟବସ୍ଥା ହେଉଛି, ଏଇ ଅବ୍ୟବସ୍ଥା କରାଯାଉଛି, ମୋତେ ଏମିତି ହଇରାଣ କରାଯାଉଛି। ଆଜ୍ଞା, ମୋ ଘର ବାରି ବସିକି ମୋ ଘରେ ସେମାନେ ବର୍ତ୍ତମାନ ପାଇଁ ମଦ ବିକୁଛନ୍ତି। ଯେହେତୁ ସଞ୍ଜୟ ଦାସ ବର୍ମାର ଲୋକ, ବର୍ତ୍ତମାନ ପାଇଁ ପୋଲିସ ବି ପ୍ରଶାସନ ବି ନିରବ ରହୁଛି। ନାଇଁ, ଯେତେବେଳେ ଆପଣ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ପାଖକୁ ଗଲେ, ସିଏ ଆପଣଙ୍କୁ କ'ଣ କହିଲେ? କୌଣସି କିଛି ବି କହିଲେନି। ପ୍ରତିକ୍ରିୟା ଦେଲେନି? ନାଇଁ, କିଛି ପ୍ରତିକ୍ରିୟା ଦେଲେନି କି ମୋ ଏଫଆଇଆରକୁ ଲଞ୍ଚ ବି କଲେନି। କହିଲେ ତୁ ଯୁଆଡ଼େ ଯାଉଛୁ ଯା, ମୋରି ପାଖକୁ ବୁଲିକି ଆସିବୁ। ଆଉ ଆଜ୍ଞା କିଛି ତ ହେଲାନି, ପୁଣି ଓଲଟି ପୋଲିସ କହିଲେ- ଅଧିକାରୀଙ୍କ ନାଁ ଜାଣିଛନ୍ତି କି? ଆଜ୍ଞା, ଦିଲ୍ଲୀପ ସ୍ୱାଇଁ। ଦିଲ୍ଲୀପ ସ୍ୱାଇଁ, କୋଉ ଆଜ୍ଞା। ଥାନା? କୃଷ୍ଣପ୍ରସାଦ ଥାନା। କୃଷ୍ଣପ୍ରସାଦ ଥାନା, ଦିଲ୍ଲୀପ ଆଜ୍ଞା। ସ୍ୱାଇଁ। ଆଜ୍ଞା। ତାପରେ ଆପଣ ଜିଲ୍ଲାପାଳଙ୍କ ପାଖକୁ ଆସିଲେ? ଆଜ୍ଞା, ତାପରେ ମୁଁ ଏସ୍ ଡି ପି ଓ ପାଖକୁ ଆସିଲି, ସବ୍ କଲେକ୍ଟରଙ୍କ ପାଖକୁ ଆସିଲି, କଲେକ୍ଟରଙ୍କ ପାଖକୁ ଆସିଲି, ଏସ୍ ପିକୁ ବି ଜଣେଇଛି, ସମସ୍ତଙ୍କ ପାଖେ ଗ୍ରିଭାନ୍ସ ବି କଲି, ସମସ୍ତଙ୍କୁ ଲିଖିତ ଆକାରରେ ଜଣେଇଲି, ବିନୀତ ଅନୁରୋଧ କଲି। ଆମ ଦିଦିର ପଞ୍ଚାୟତ ମଧ୍ୟ, ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ତାଙ୍କୁ ମଧ୍ୟ ବିନୀତ ଅନୁରୋଧ କଲି। ଆଜ୍ଞା, କୌଣସି ସୁଫଳ ହେଲା ନାହିଁ। ଆଉ ସେଠି ରହି ଯେହେତୁ କି ଜଣେ ପ୍ରଭାବଶାଳୀ ନେତା ଅଛନ୍ତି, ସଞ୍ଜୟ ଦାସ ବର୍ମାଙ୍କ ଅଧ୍ୟକ୍ଷତାରେ ସବୁକିଛି ଆମର ସେଠି ଚଳାଚଳ ହେଉଛି। ତେଣୁକରି ଆଜ୍ଞା, ଆମେ ଆମ ଭଳି ଅସହାୟ ପରିବାର ନ୍ୟାୟ କେମିତି ପାଇବୁ? ତଥାପି 6 ତାରିଖରୁ ଧାରଣାରେ ବସିଛୁ। 9 ତାରିଖ ଦିନ A D M, S D P O ଏବଂ ସାମାଜିକ କର୍ମୀମାନଙ୍କ ଭାଇମାନଙ୍କ ପ୍ରତିଶ୍ରୁତି ଦେଇକି ମୋତେ ଉଠେଇ ଦେଲେ କି ଦୁଦୁଆଲା ଧର୍ମଶାଳାରେ ତୁମେ ଥାଅ, 2 ଦିନ ଭିତରେ ଆମେ କିଛି କରିବୁ। 2 ଦିନ ଯାଇକି ବର୍ତ୍ତମାନ ପାଇଁ ଆଉ 5 ଦିନ ଗତିଗଲାଣି। ଆମେ ବର୍ତ୍ତମାନ ଆମକୁ ଦୁଦୁଆଲା ଧର୍ମଶାଳା କାଢ଼ିଦେଲେ। କାଢ଼ିଦେଲା ପରେ ଆମେ ଷ୍ଟେସନରେ ଗତକାଲି ରହିଲୁ, ପୁଣି ଲିଖିତ ଜଣେଇକି ଆସିକି ଏଠି ବସିଛୁ। ନିଜ ଭିଟାମାଟି ପାଇଁ ମାନସିକ ରୋଗୀ ବାପା ଓ ଅସହାୟ ମା ସହ ଅଖିଆ ଅପିଆ ହୋଇ ଧାରଣାରେ ଦୀର୍ଘଦିନ ହେବ ବସି ରହିଛନ୍ତି କୃଷ୍ଣପ୍ରସାଦ ବ୍ଲକର ରୋଶନୀ ପାଢ଼ୀ। ତାଙ୍କର ସିଧାସଳଖ ଅଭିଯୋଗ ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ବିରୁଦ୍ଧରେ। ତାଙ୍କର ଘରବାଡ଼ି କୌଶଳକ୍ରମେ ଶାସକ ଦଳର କୁଜିନେତାମାନେ ହଡ଼ପ କରି ଗାଁରୁ ତାଙ୍କୁ ବେଦଖଲ କରିଛନ୍ତି। ତାଙ୍କ ବୁଢ଼ୀ ମା ଦାସବର୍ମାଙ୍କ ଗୋଡ଼ ଧରି ଅନୁରୋଧ କରିବା ସତ୍ତ୍ୱେ ମିଳିଛି କେବଳ ପ୍ରତାରଣା। ଆଚ୍ଛା, ତ ବର୍ତ୍ତମାନ ସରକାର, ଜିଲ୍ଲାପାଳ କ'ଣ କହୁଛନ୍ତି ଆପଣଙ୍କୁ? କୌଣସି ପ୍ରକାର କିଛି କହୁନାହାନ୍ତି। ଆପଣ ଭେଟିଛନ୍ତି ପୁଣି ଯାଇକିରି? ହଁ। ଆପଣଙ୍କୁ ଜଣାଉନାହାନ୍ତି କିଛି? ନା। କ'ଣ କରାଯିବ? କେବଳ ଖାଲି ଏତିକି ପ୍ରତିଶ୍ରୁତି ଦେଉଛନ୍ତି କି ଆମେ ଯିବୁ। ଆମେ କୌଣସି ଲିଖିତ ଦେଉନାହାନ୍ତି ଆମେ ଯିବୁ। କେବେ ଯିବେ? କେବେ ଯିବେ ସେଇଟା କିଛି କହୁନାହାନ୍ତି। ଆମର ଏଇ କାମ ଅଛି, ସେଇ କାମ ଅଛି, ସେଇ କାମ ଅଛି। ଠିକ୍ ଅଛି ମ୍ୟାଡ଼ାମ୍। ମା, ଆପଣ କିଛି କହିବେ କି? ଏଠି ଭଉଣୀଙ୍କର ମା ଅଛନ୍ତି, ତାଙ୍କର ବାପା, ବୁଢ଼ା ବାପା ଅଛନ୍ତି, ସେଠି ରୋଡ଼ ସାଇଡ଼୍ରେ ଧାରଣାରେ ବସିଛନ୍ତି ନିଜ ମୋର ଦୁଇ ଛୁଆ, ଯେହେତୁ କି 11 ଦିନ ହେଲା ଆମେ ଏପଟ ସେପଟ ହେଇକି ରହିଛୁ, ଆମର ଖାଇବାକୁ ବି ନାହିଁ, ଆମର ସେପଟେ ଘର ନାହିଁ, ଆମର ମାନେ ଏତେ ଆମର ଆର୍ଥିକ ପରିସ୍ଥିତି ମଧ୍ୟ ଏତେ ନାହିଁ। ଆମର ତ ସବୁ ନେଇଯାଇଛନ୍ତି, ସଞ୍ଜୟ ଦାସ ବର୍ମା ଲୋକ ଆମର ସବୁ କିଛି ନେଇଯାଇଛନ୍ତି। ବର୍ତ୍ତମାନ ପାଇଁ ଆମେ ନିଃସହାୟ। ପ୍ରଶାସନର ଇଏ ନାଇଁ, ଆପଣ ସିଧା ଆରୋପ ସଞ୍ଜୟ ଦାସ ବର୍ମାଙ୍କ ଉପରେ କେମିତି ଜାଣିପାରୁଛନ୍ତି? ସିଏ ଆପଣଙ୍କୁ କିଛି ଧମକେଇଛନ୍ତି କି? ଆପଣଙ୍କୁ କିଛି ହଁ, କହିଛନ୍ତି? ତାଙ୍କ ପାଖକୁ ଆମେ ଯାଇଥିଲୁ 2 ବର୍ଷ ତଳେ, ଯେତେବେଳେ ଆମର ଘର ନେଇଗଲେ ତାଙ୍କ ଲୋକ, ଆମେ ତାଙ୍କ ପାଖକୁ ଯାଇଥିଲୁ, ବିନୀତ ଅନୁରୋଧ ମଧ୍ୟ ହେଲୁ, ମା ବି ଗୋଡ଼ ତଳେ ପଡ଼ିକି କାନ୍ଦିଛନ୍ତି, କିନ୍ତୁ ସେ ଆମକୁ କୁକୁର ଭଳିଆ ବ୍ୟବହାର କରିକି ତଡ଼ି ଦେଇଛନ୍ତି ଏବଂ ସେଠାରେ ଯାଇକି ମୁଁ କହିଲେ ଯିଏ କିଣିଛି ସିଏ ରହିବ, ତମେ କିଛି ବି କରିପାରିବ ନାହିଁ। ଏଇଟା ଆଜ୍ଞା କେତେ କଥା ଆଜ୍ଞା, ସେଇଟା ଆମର ହେଉଛି ପୈତୃକ ସମ୍ପତ୍ତି। 87 ମସିହାଠାରୁ ଆମେ ସେଇଠି ରହିଆସୁଛୁ, ଆମ ଜେଜେମାଙ୍କ ନାଁରେ ରେକର୍ଡ଼। କିନ୍ତୁ ଆଜ୍ଞା ମୋ ବାପା 1996 ଠାରୁ ପାଗଳ, ଚଞ୍ଚକତା କରିକି ଆଜ୍ଞା ତାଙ୍କ ଲୋକ ସେ ଘରଟି କିଣିଛନ୍ତି। ଆର ଯେତେବେଳେ ଇନକ୍ୱାରି ପାଇଁ ମୁଁ ପ୍ରଶାସନକୁ ଅନୁରୋଧ ନିବେଦନ କରିଥିଲି, ସେମାନେ ଆଜ୍ଞା କିଛି ବି ଶୁଣୁନାହାନ୍ତି। ତାହେଲେ ଆମେ ନ୍ୟାୟ କେଉଁଠି ପାଇବୁ? ନିଶ୍ଚିନ୍ତ ଭାବେ। ଦୁଇ ଛୋଟ ଛୁଆଙ୍କୁ ଅନ୍ୟର ଘରେ ଛାଡ଼ି ରାସ୍ତା କଡ଼ରେ ବସିଥିବା ଏହି ଅସହାୟ ମହିଳାଙ୍କ ପାଇଁ ସତରେ ନ୍ୟାୟ ଆଜି ଅମୂଲମୂଲ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ଦିନ ବସିବା ପରେ ବି ଆଜି ସିଏ ଏ ଜୀବନ ଯୁଦ୍ଧରେ କୌଣସି ଆଶ୍ୱସ୍ତିର ରାହା ପାଇନାହାନ୍ତି।